ଶୁଭ ସକାଳ ପିଲେ। ମୁଁ ମହେଶ୍ୱର ତୁମମାନଙ୍କୁ ସ୍ୱାଗତ କରୁଛି ଅନଲାଇନ୍ MV classes. ପିଲେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ଉତ୍ଥାନ ଅଭ୍ୟାସ ପୁସ୍ତକର କାର୍ଯ୍ୟଫର୍ଦ୍ଦ 20 ଆଲୋଚନା କରିବା। ସବୁଦିନ ପରି ଆଜି ଆମର ଉତ୍ଥାନ ଅଭ୍ୟାସ କାର୍ଯ୍ୟର କାର୍ଯ୍ୟଫର୍ଦ୍ଦର 20ର ବିଷୟବସ୍ତୁକୁ ଆମେ ଆଗେଇ ନେବା। ପିଲେ, ତୁମେମାନେ ରେଡ଼ି ଅଛ ତ ପଢ଼ିବା ପାଇଁ? ଅଛ? Yes, very good, thank you. ଚାଲ ପିଲେ, ଆମେ ଆଲୋଚନା କରିବା। ପିଲେ, କାର୍ଯ୍ୟଫର୍ଦ୍ଦ 20, ଏ କାର୍ଯ୍ୟଫର୍ଦ୍ଦ 19 ବି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ। କାର୍ଯ୍ୟଫର୍ଦ୍ଦ 19 ସହଜ ଥିଲା। କାର୍ଯ୍ୟଫର୍ଦ୍ଦ 20 ମଧ୍ୟ ପିଲେ ବହୁତ ସହଜ। ପାଠକୁ ବୁଝିଲେ ବହୁତ ସହଜ, ଯଦି ନ ବୁଝିବ ବହୁତ କଷ୍ଟ। ବୁଝିହେଉଛି ପିଲେ? ସବୁ ତୁମମାନଙ୍କ ପାଖରେ ଅଛି। ତୁମେମାନେ ମନ ଦେଇ ଶୁଣି, ବୁଝି, ପଢ଼ି ଲେଖିଲେ ପାଠ ତୁମ ପାଇଁ ବହୁତ ସହଜ ହେବ। ପିଲେ, ଦେଖିବା ଏ କାର୍ଯ୍ୟଫର୍ଦ୍ଦ 20। ଭଗ୍ନ ସଂଖ୍ୟାକୁ ଦଶମିକ ଭଗ୍ନ ସଂଖ୍ୟା ଓ ଦଶମିକ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ପିଲେ, ଭଗ୍ନ ସଂଖ୍ୟା ଏବେ ଆମେ ପଢ଼ି ପଢ଼ି ଆସିଲେଣି, ଦଶମିକ ସଂଖ୍ୟା ବି ପଢ଼ିକି ଆସିଲେଣି। ତେବେ ଏଠାରେ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟା ମଧ୍ୟରେ ପରିବର୍ତ୍ତନ ଅର୍ଥ ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା, ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ରୂପାନ୍ତରିତ କରିବା। ଆମେ ଏହାକୁ ଆଗରୁ ପଢ଼ିଛନ୍ତି। ଏବେ ପିଲା ଟିକେ ମନେ ପକାଇଦେବା, ଦେଖିବା ମନେ ପଡ଼ୁଛି କି ନାହିଁ, ଆସୁଛି କି ନାହିଁ। ଆରମ୍ଭ କରିବା। Very good. ପିଲା ଦେଖ, 1 ନମ୍ବର, ଦତ୍ତ ସ୍ଥାନୀୟ ମାନ ସାରଣୀକୁ ଅନୁଧ୍ୟାନ କରି ଦତ୍ତ ସଂଖ୍ୟାଗୁଡ଼ିକୁ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପିଲେ, ଏଇ ଯେଉଁ ସାରଣୀ ଦିଆଯାଇଛି, ଏଇ ସାରଣୀର ଦେଖିବା, ଏଇ ଘରର ଏକକ ହେଲା, ତାର ବାମକୁ ଦଶକ, ତାର ବାମକୁ ଶତକ ପିଲେ ରହିଛି। ଏକକର ଡାହାଣକୁ ରହିଛି ପିଲେ କିଏ? ଦଶାଂଶ, ଶତାଂଶ, ଦଶମିକ ଭଗ୍ନ ସଂଖ୍ୟା, ଦଶମିକ ଭଗ୍ନ ସଂଖ୍ୟା। ପିଲେ ଦେଖିବା, ଏଠି ଏକକ ଘରେ 1, ଦଶକ ଘରେ 10, ଶତକ ଘରେ 100। ୟାର ମାନ ଆମେ ଜାଣିଛନ୍ତି। ଦଶାଂଶ, ଯେଉଁ ଦଶାଂଶ ଅଛି, 10 ଭାଗରୁ 1 ଅଂଶ ଦଶାଂଶ। ତାହେଲେ 1 ବିଭକ୍ତ 10 ସମାନ, ତାକୁ ଦଶମିକରେ ପ୍ରକାଶ କଲେ 0.1। ପିଲେ, ଏଇଟା ଶିଖିଛନ୍ତି ଆଗରୁ। ଶତାଂଶ, ତାମାନେ 1 ବିଭକ୍ତ 100, 100 ଭାଗରୁ 1, ତାକୁ ଦଶମିକରେ ପ୍ରକାଶ କଲେ 0.01, 0.01। ପିଲେ, ଏଇ ଯେଉଁ ଘରଟି ଦଶମିକ ଭଗ୍ନ ସଂଖ୍ୟା, ଏଠି ଯେଉଁ ସଂଖ୍ୟାଟି ଦିଆଯାଇଛି ପିଲେ, ସେଇ ସଂଖ୍ୟାଟାକୁ ଏଠି ଆମେ ଲେଖିବା। ଏଠି ସ୍ଥାନୀୟ ମାନ ନିର୍ଣ୍ଣୟ କଲା ପରି ସବୁ ଅଙ୍କ ଗୁଡ଼ିକୁ ଯଥା ଅଙ୍କ ସ୍ଥାନରେ ଲେଖାଯାଇଛି। ଏଠି କିନ୍ତୁ ଲେଖିଲା ପରେ ଏଠି ସଂଖ୍ୟାଟିକୁ ଲେଖିଦେବା, ସେଇ ଦଶମିକ ସଂଖ୍ୟାଟିକୁ ଲେଖିଦେବା। ପିଲେ ଦେଖ, ଶତକ ଘରେ 2 ଅଛି, ଦଶ ଘରେ 1 ଅଛି, ଏକ ଘରେ 0 ଅଛି, ଦଶାଂଶ ଘରେ 4 ଅଛି, ଶତାଂଶ ଘରେ 5 ଅଛି, ଶତାଂଶ ଘରେ 5 ଅଛି। ପିଲେ, ତାକୁ ଯେତେବେଳେ ଆମେ ଦଶମିକ ସଂଖ୍ୟାରେ ପ୍ରକାଶ କରୁଛନ୍ତି, ତେଣୁ 2 10 200 ହେଲା, 1 10 0 1 10, ଇଏ 10, ତେଣୁ 210। ପିଲେ, 210, 4 ଶତାଂଶ ଆଉ 5, 4 ଦଶାଂଶ, ସରି, 4 ଦଶାଂଶ 5 ଶତାଂଶ। ତାକୁ ଯାହାକୁ ଦଶମିକରେ ପ୍ରକାଶ କଲେ କେତେ ହେବ ନା 0.45। ତେଣୁ ପୁରା ସଂଖ୍ୟାଟି ହେଲା 210, 210.45 ହେଲା। ତେଣୁ ଦଶମିକ ପରେ ଯେଉଁ ଘର ସେଟା ଦଶାଂଶ, ଆଉ ଗୋଟେ ଘରକୁ ଗଲେ ଶତାଂଶ, ଆଉ ଗୋଟେ ଘରକୁ ଗଲେ ସହସ୍ରାଂଶ। ପିଲେ ଦେଖିବା, ଆମକୁ ଏଇ ସାରଣୀ ପୂରଣ କରିବାକୁ ପଡ଼ିବ। ଦେଖ, ଏକ ଘରେ ପିଲେ କିଏ ଅଛି? 5। ଦଶାଂଶ ଘରେ କିଏ? 7। ଶତାଂଶ ଘରେ କିଏ? 3 ହେଲା। ପିଲେ, ତେଣୁ ଦଶମିକ ବିନ୍ଦୁ ଏଇଠି ରହିଲା। ଏଇଠୁ ଯେତେବେଳେ ଦଶମିକ ବିନ୍ଦୁରୁ ଡାହାଣ ଆଡ଼ିକି ଗଲେ ଯିବା ଦଶାଂଶ, ଶତାଂଶ, ଏମିତି ବଢ଼ି ବଢ଼ିକା ଯିବ। ଦଶମିକ ବିନ୍ଦୁରୁ ଯେତେବେଳେ ବାମ ଆଡ଼ିକି ଆସିବା, ଏକକ, ଦଶକ, ଶତକ। ଚାଲିବ। ତେବେ ଏଠି ପିଲେ ଏକକ କତୁରୁ ରହିଛି, ତେଣୁ ଦଶମିକ ବିନ୍ଦୁ ମଝିରେ ରଖିବା। ତେଣୁ ଏକ ଘରେ କିଏ ଅଛି? 5, ତେଣୁ 5 ଲେଖିବି। ଆଉ ଯଦି କେଉଁ ଅଙ୍କ ଏଇଠି ଗୋଟେ ଥାନ୍ତା, ତାହେଲେ ଏଇଠି ଲେଖିଥାନ୍ତି, ହେଲା। ତାହେଲେ ଦଶାଂଶ ଘରେ କିଏ? 7 ଅଛି, ତେଣୁ ତା ସେପଟିକି 7 ଗଲା। ଶତାଂଶ ଘରେ 3 ଅଛି, 3 ହେଲା। ତେଣୁ ସଂଖ୍ୟାଟି ହେଲା 5.73। ସେହିପରି ଆଉ ଗୋଟେ ଦେଖ, 9, ଦଶକ ଘରେ 9, ଏକ ଘରେ 2, ଦଶାଂଶ ଘରେ 6, ଶତାଂଶ ଘରେ 4। ହେଲେ ଦଶମିକ ବିନ୍ଦୁ ଯେହେତୁ, ତ ଦଶମିକ ବିନ୍ଦୁ ମଝିରେ ଦିଆଗଲା। ତେଣୁ ଏକ ଘରେ କି ଏଇ ଆଡ଼ିକି ଏକ, ଦଶମିକ ବିନ୍ଦୁରୁ ଏଇ ଆଡ଼ିକି ଏକକ, ତେଣୁ ଏକ ଘରେ 2, ତାପରେ ଘର ଦଶକ ଘରେ 9 ଅଛି, ତେଣୁ 92 ହେଲା। 9 10 2 1 92 ହେଲା। ହେଲେ ଯଦି ଆଉ ଗୋଟେ ଏଠି ଅଙ୍କ ଥାନ୍ତା, ତାହେଲେ ଆଉ ଗୋଟେ ଅଙ୍କ ଏଠି ଲେଖିଥାନ୍ତେ, ହେଲା। ତାପରେ 4, ସରି, 6 ଦଶାଂଶ, ତେଣୁ ଦଶମିକ ପରେ 6 ଆସିଲା, ଆଉ 4 ଶତାଂଶ 4 ଆସିଲା, ତେଣୁ 92.64। ସେଇଭଳି ଏ ପିଲା ଏଇଟାକୁ ଦେଖ, ଶତକ 7, ଦଶକରେ ଘରେ 6 ହେଲା, ଏକ ଘରେ 3, ଦଶାଂଶରେ ହେଲା 4, ଶତାଂଶ ହେଲା 5। ତାକୁ ପିଲେ ସଂଖ୍ୟାଟି ଲେଖିଲେ ହେଲା କେତେ? 763.45। ସେହିପରି ତାପରେ ପିଲେ ଦେଖ, ଶତକ ଘରେ 4, ଦଶକ ଘରେ 9, ଏକ ଘରେ 5, ଦଶାଂଶରେ 0, ଶତାଂଶରେ ପିଲେ କେତେ ଅଛି? 3 ଅଛି। ତେଣୁ ତାକୁ ଯେତେବେଳେ ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା, କେତେ ନା ଦଶମିକ ବିନ୍ଦୁ, ତାପରେ ଏକକ ଆସିଲେ ହେଲେ 5 ଆସିଲେ, ଦଶକ ଆସିଲା 9, ଶତକ ଆସିଲା କେତେ? 4। ତେଣୁ 495, 495.03। ଯେହେତୁ ଦଶାଂଶ ଘରେ 0 ଅଛି, ତେଣୁ 03। ବୁଝି ହେଉଛି ପିଲେ? ତାପରେ ଯିବା ପିଲେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ପିଲେ ଦେଖ, କ'ଣ ସମାଧାନ କରିବା ପାଇଁ କହିଛି ନା, ସାରଣୀରେ ଥିବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କର। ପିଲେ, ୟା ପୂର୍ବରୁ ଆମେ କ'ଣ କରୁଥିଲେ ନା, ସାରଣୀରେ ଦଶମିକ ଭଗ୍ନ ସଂଖ୍ୟାର ବିଭିନ୍ନ ଅଙ୍କ ଗୁଡ଼ିକୁ ସ୍ଥାନୀୟ ମାନ ଅନୁସାରେ ସଜାଉଥିଲେ। ଏଠି ଭଗ୍ନ ସଂଖ୍ୟା ଦିଆହେଇଛି, ତାକୁ ଦଶମିକ ସଂଖ୍ୟାରେ ରୂପାନ୍ତରଣ କରିବା। ଯେତେବେଳେ ହରଟା ପିଲେ 10 ହେବ ବା 10ର ଘାତ ହେବ, ଭଗ୍ନ ସଂଖ୍ୟା ଥାଏ, ତାହେଲେ ଦେଖିବା କ'ଣ ହେବ। 9 ଭଗ୍ନ ସଂଖ୍ୟା 9 ବିଭକ୍ତ 10, ତେଣୁ 9 ବିଭକ୍ତ 10, ତେଣୁ 9 ବିଭକ୍ତ 10 ପିଲେ ଦେଖ, ଦଶାଂଶ ଘରଟା ଏଇଟା ଦଶାଂଶ ଘରକୁ କଥାକୁ ବୁଝାଉଛି, ହେଲା। ତେଣୁ ଏଠି ରୂପାନ୍ତରିତ ଏଠି ଯେତେବେଳେ ଥିଲା 4 ଦଶାଂଶ, ଦେଖ 0.4 ହେଉଥିଲା, 7 ଦଶାଂଶ, ତେଣୁ 0.7 ହେଉଥିଲା। ତେଣୁ 9 ଦଶାଂଶ ଏଇଟା, ତେଣୁ 0.9 ବା 0.9 ହେଲା। ଏଠି ସେମିତି ପିଲା ଦେଖ, 39/100, 39/100, ତେଣୁ ଏଇଟା ଶତାଂଶ କଥା ବୁଝାଉଛି ବା ବୁଝାଉଛି। ତେଣୁ ଏଠି ଯେତେବେଳେ ଶତାଂଶକୁ ଆସୁଥିଲା, ଦଶମିକ ପରେ 2ଟା ଅଙ୍କକୁ ଯାଉଥିଲେ, 2ଟା ଅଙ୍କକୁ ଯାଉଥିଲେ ନା ନାହିଁ? ତେଣୁ ଏଠି ସେଇଭଳିଆ ପିଲେ 39/100ଟା ହେଲା କେତେ ନା 0.39 ବା 0.39 ହେଲା। ଇଏ ଥିଲା ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କରିବା। ହେଲେ ତାପରେ ଦେଖିବା 3 ନମ୍ବର ଯେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟାର ହରକୁ 10 କିମ୍ବା 10ର ଘାତ ରାଶି ବିଶିଷ୍ଟ ହରରେ ପରିଣତ କରି ଦଶମିକ ଭଗ୍ନ ସଂଖ୍ୟାରେ ପ୍ରକାଶ କର। ପିଲେ, ଏଠି ଗୋଟେ ଭଗ୍ନାଂଶ ଦିଆହେଇଛି। ପୂର୍ବ ପାଠରେ ଭଗ୍ନାଂଶର ହର ଥିଲା 10 ବା 100 ଥିଲା, କିନ୍ତୁ ସାରଣୀ 3ରେ ହରକୁ ସେ କ'ଣ କରିଛି? 10 କିମ୍ବା 10ର ଘାତ ରାଶି ବିଶିଷ୍ଟ ହରରେ ପରିଣତ କରିବାକୁ ସେ କହିଛି। ତେଣୁ 2 ବିଭକ୍ତ 5, ଏଠି ହର ପିଲା କେତେ ଅଛି? 5। ତେଣୁ ୟାକୁ ଯେତେବେଳେ 10 କରିବା ବା 10ର ଘାତ କରିବା, 10 ଆଗେ 10 ହେବ, ତେଣୁ 5ରେ ମୁଁ 2 ଗୁଣିଲି। ଏଠି ହରରେ ଯାହା ଗୁଣିବି, ଲବରେ ସେୟା ଗୁଣିବି, ତାହେଲେ ଯାଇ ସମାନ ହେବ। ତାହେଲେ 2 ଦିନେ 4, 5 ଦିନେ 10, ତାହେଲେ 4 ବିଭକ୍ତ କେତେ? 10। ବୁଝିହେଲା ପିଲେ? 10ର ଘାତ ବି କେତେ? 1 ହେଲା। ୟାକୁ ବି ପିଲେ ବଢ଼େଇ ହେବ ନା ନାହିଁ? ବଢ଼େଇ ହେବ। ତେଣୁ 5 ଅଛି ମାନେ ୟାକୁ ବି 10, 2 ଗୁଣିକି 10 କଲେ 20, ଗୁଣିଲେ 100 ବି ହେଇଯିବ। ଯାହା କଲେ ପିଲେ ଦଶମିକ ସଂଖ୍ୟା ଏକା ରହିବ। ତେଣୁ 4 ବିଭକ୍ତ 10 ବା 4 ଦଶାଂଶ, 4 ଦଶାଂଶ ହେଲେ 0.4 ବା 0.4। ଆଉ ପିଲେ ଏଇଟା ଦେଖ, 4/100, 4/100। ପିଲେ, ଏଠି ଅଲରେଡ଼ି ଏଇ ଯେଉଁ 4 ବିଭକ୍ତ 100, ଏଇଠି ହରଟା 10ର ଘାତ ରାଶି ରୂପେ ଅଛି ପିଲେ। ପୁଣି ଆମକୁ ଦେଇଛି, ଯଦି ଅଛି କ'ଣ ହେବ ଆଉ ତାକୁ 10 ଗୁଣିଲେ କ'ଣ ହେବ? ଏଠି ପିଲେ ଯେହେତୁ ଏଠି ମୁଁ କ'ଣ କରିଛି ନା, 100 ତ ଥିଲା, ଅଲରେଡ଼ି ଅଛି, ତାକୁ 10ରେ ଯଦି ଗୁଣିବା, 10ର ଘାତ ରାଶି ତ ଅଛି, ପୁଣି 10 ଗୁଣିଲେ କ'ଣ ହେଉଛି, ନ ଗୁଣିଲେ କ'ଣ ହେବ? ତାହେଲେ 4ରେ 10 ଗୁଣିଲେ ଆଉ 100ରେ 10 ଗୁଣିଲେ, 4ରେ 10 ଗୁଣିଲେ 40, 100ରେ 10 ଗୁଣିଲେ 1000। ହେଲେ ଦେଖ, କାଟିଦିଅ, 0 0 କଟିଗଲା। ତାହେଲେ 4/100, 4/100, ଯେଉଁଟାକି ଯେତିକି ଥିଲା ଆରମ୍ଭରୁ ସେତିକି ପଳେଇ ଆସିଲା। 4 ବିଭକ୍ତ 100, 4 ବିଭକ୍ତ 100। ତେଣୁ 100ଟା ବି 10ର ଘାତ ରାଶି ରୂପେ ଅଛି। ତେଣୁ ଏଇଭଳି ଯଦି ଗୁଣିବା, ଯାହା କଲେ ସେ 4 ବିଭକ୍ତ 100 ଆସିବ। ବା ଗୋଟେ ଘାତ ରାଶିରେ ଲେଖିଦେଇଛି 4/10ର ଘାତ 2 ବା 100 ହେଲା। ଯାହାକୁ ଦଶମୀରେ ପ୍ରକାଶ କଲେ ପିଲେ କେତେ ହେବ ନା 0.04, କାରଣ 4 ଶତାଂଶ, ଦଶମିକ ଶତାଂଶ ଘର ଏଇଟା, ତେଣୁ 0.04। ବୁଝିହେଲା ପିଲେ? ବୁଝି ହେଉଛି? ତାପରେ 4 ନମ୍ବର କୋଶ୍ଚିନ୍କୁ ଯିବା। ପିଲେ ଦେଖ, ନିମ୍ନସ୍ଥ ସାରଣୀରେ ଥିବା ଉଦାହରଣ ଅନୁସାରେ ଦତ୍ତ ଦଶମିକ ଭଗ୍ନ ସଂଖ୍ୟା ଗୁଡ଼ିକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଦଶମିକ ଭଗ୍ନ ସଂଖ୍ୟା ଦେଇଛି ପିଲେ, ଦଶମିକ ଭଗ୍ନ ସଂଖ୍ୟା ଦେଇଛି, ତାକୁ କେଉଁଥିରେ କରିବା? ଭଗ୍ନ ସଂଖ୍ୟା। ପିଲେ, 3 ନମ୍ବର ବିପରୀତ ହେଉଛି। ଭଗ୍ନ ସଂଖ୍ୟା ଥିଲା, ଦଶମିକ କରୁଥିଲେ, ବର୍ତ୍ତମାନ ଦଶମିକ ଭଗ୍ନ ସଂଖ୍ୟା ଅଛି, ଭଗ୍ନ ସଂଖ୍ୟାରେ କରିବା। 0.0.9 ପିଲେ, ଭଗ୍ନାଂଶରେ କଲେ କେତେ? ଏଇଟା ଦଶାଂଶ ଘର, ଦଶାଂଶ ଘର, ତାର 9 ଦଶାଂଶ, 9/10। ଏଠି ପିଲେ 1.05, 1.05 ପିଲେ, ୟାକୁ ପ୍ରକାଶ କଲେ କେତେ ହେବ ନା ଏଇଟା ହେଲା ହେଉଛି ପୂର୍ଣ୍ଣାଙ୍କ, ଏଇଟା ଏକକ, ତାପରେ ଦଶମିକ ଆସିଛି, 05 ଆସିଛି, ଏଇଟା ହେଲା ଶତାଂଶ ଘରେ ଅଛି। ତେଣୁ ଏହାକୁ ଭଗ୍ନାଂଶରେ ପ୍ରକାଶ କଲେ ପିଲେ କେତେ ହେବ? ଏଇ ଯେଉଁ 1.05 ପିଲେ, ଦଶମିକ ବିନ୍ଦୁଟାକୁ ଭୁଲିଯାଅ। ତାହେଲେ ଏଇଟା ଅଛି କେତେ? 105, ଅର୍ଥ 105, 105 ହେଲା। ଯେହେତୁ ଦଶାଂଶ ଶତାଂଶ ଅଛି, ଶତାଂଶ ହେଇଥିଲେ 1ରେ 100 ହେଲେ 100 କରିବା ବିଭକ୍ତ କରିକି। ତେଣୁ ସେଇଭଳି ହିସାବରେ 105/100, 105/100। ନା ବୁଝି ହେଉନି ପିଲେ? ଏଇଟା ପିଲେ କେମିତି ହେଉଛି, ତାକୁ ଆଉ ଟିକେ ବୁଝେଇଦେବି। ହଉ ଦେଖ ପିଲେ, 1.05 ପିଲେ ଦେଖ, ଏଇଟା ଏକ ଘରେ ରହୁଛି ନା, ତାହେଲେ 1 ଯୁକ୍ତ 0 ଦଶମିକ ବା 0.05। ତାହେଲେ 1 ଯୁକ୍ତ ଏଠି ହେଲା କେତେ ପିଲେ? 0.05 ତାହେଲେ 5 ବାଇ କେତେ ହେଲା ପିଲେ? 100। ଯାହାକୁ ମିଶାଇଲେ ଲସ୍ ଗଲା କେତେ ପିଲେ? 100। ତେଣୁ ଏଠି ହେଲା କେତେ? 100 ଯୁକ୍ତ କେତେ? 5। ତାହେଲେ ମିଶାଇ ଦେଲେ ହେଲା କେତେ? 105/100। ବୁଝିହେଲା ପିଲେ? ବୁଝି ହେଉଛି? ତେଣୁ ୟାକୁ ଏ ଯେଉଁ 0.85, ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ ନା ଏଇଟା ଲେଖିଦେବା, ଏଇ ସଂଖ୍ୟାଟି ଯାହା ଅଛି ଶୂନ ତ ରଖିବା ନା ଏପଟେ 85, 85 ଦଶାଂଶ ଶତାଂଶ ବାଇ 100। ପିଲେ ଏଇଟା ଦେଖ, 18.71, ଯେମିତି ପିଲେ ମୁଁ ପୂର୍ବରୁ ଏଇଟାକୁ ତୁମ ଖାତାରେ ଲେଖି ଦେଖାଉଥିଲି, ସେମିତି 18.71, ୟାକୁ ଯଦି ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା ତାହେଲେ ଦଶମିକ ବିନ୍ଦୁଟାକୁ ଭୁଲିଯିବା। ଆଗେ କେତେ ଅଛି? 1871 ଲେଖିଦେବା, 1871 ଲେଖିବା ବା 1871 ବାଇ କେତେ? ଦଶାଂଶ ଶତାଂଶ 100। ଏଇଟା ପିଲେ ସର୍ଟକଟ୍ ମେଥଡ଼ରେ, ଏଇଟା ସର୍ଟକଟ୍ରେ କହିଦେଉଛି। ତାକୁ ଯେତେବେଳେ କେମିତି ହେଲା ପ୍ରକାଶ କଲେ, ମୁଁ ଯେମିତି ତୁମକୁ ଏଇଟା ମିଶାଇକି ଦେଖିଲି, 1ରେ 1 ପ୍ଲସ୍ 5 ବାଇ 100, ଏଠି ସେମିତି 18 ପ୍ଲସ୍ 71 ବାଇ କେତେ? 100 ହେଲା। ତାକୁ ମିଶାଇ ଦେଲେ ନିଶ୍ଚିତ ଆସିବ 1871 ବାଇ 100। ପିଲେ ସେମିତି 999.024, ୟାକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? ପୁରା ଦଶ ସଂଖ୍ୟାଟି ଯାହା ଅଛି ଲେଖିଦେବା, 999ର 024, 024 ବିଭକ୍ତ, ଏଇଟା ସହସ୍ରାଂଶ ଅଛି, ତେଣୁ 1ରେ 3ଟା 0। ବୁଝିହେଲା ପିଲେ? ୟାକୁ ଯଦି ଲେଖିବା ପୁରା କାହିଁକି କେମିତି ହେଲା, ତାହେଲେ 999, 999 ଯୁକ୍ତ 24 ବାଇ 100 1000, ତାକୁ ମିଶାଇ ଦେଲେ, ଲସ୍ ବାହାର କରି ମିଶାଇ ଦେଲେ ଏତିକି ନିଶ୍ଚିତ ଆସିବ। ବୁଝି ପିଲେ? ଭେରି ଗୁଡ଼୍ ହେଲା। ବହୁତ ସୁନ୍ଦର ପାଠ, ଦଶମିକ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ, ବହୁତ ସୁନ୍ଦର ପାଠ। ଆଉ ପିଲେ ମନେ ରଖ, ଏଗୁଡ଼ାକ ହେଲା ହେଉଛି ବେସିକ୍ ଜିନିଷ। ଯେକୌଣସି ତୁମେ ଯେତେ ପାଠ ପଢ଼, ଉପରକୁ ଯାଅ, ହେଲା, କୌଣସି ଯଦି ଗୋଟେ ପ୍ରବେଶିକା ପରୀକ୍ଷା, କମ୍ପିଟେଟିଭ୍ ପରୀକ୍ଷାରେ ଫେସ୍ କରିବ ପିଲେ, ନିଶ୍ଚିତ ତୁମର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ତୁମେ ଚେଷ୍ଟା କରିବ। ହେଲା, ଏବେକାର ସମୟରେ ସବୁ ପରୀକ୍ଷା ମାଧ୍ୟମରେ ଆମ ପ୍ରତିଭାକୁ ଆମେ ଦେଖେଇବା, ନିଯୁକ୍ତି ବି ଆମେ ପରୀକ୍ଷାରେ ଭଲ ପ୍ରଦର୍ଶନ କରି ଆମେ ନିଯୁକ୍ତି ପାଇବା। ତେଣୁ ଏଇ ଯେଉଁ ପରୀକ୍ଷା, ଯେଉଁ ଏକ୍ଜାମ୍ ହୁଏ ପିଲେ, ଏଇ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ାକ ପଡ଼େ। ଦଶମିକ ଦେଇଥିବ, ତାକୁ କହିବ ଭଗ୍ନାଂଶରେ ପ୍ରକାଶ କର, ବା ଭଗ୍ନାଂଶ ଦେଇଥିବ, ତାକୁ କହିବ ଦଶମିକରେ ପ୍ରକାଶ କର। ତେଣୁ ପିଲେ, ଏଇ ପାଠକୁ ଏତେ ଖାମଖିଆଲି ଭାବ ନାହିଁ କି ପାଠ ତୁମର କାମରେ କେବେ ଆସିବନି ବୋଲି ଭାବ ନାହିଁ। ବହୁତ କାମରେ ଆସିବ, ସବୁ କ୍ଷେତ୍ରରେ ଦରକାର ହେବ। ଯିବା ତାପରେ ପିଲେ, 5 ନମ୍ବରକୁ ଯିବା। 5 ନମ୍ବର, ନିମ୍ନ ସାରଣୀରେ ଥିବା ଦଶମିକ ସଂଖ୍ୟା ଗୁଡ଼ିକୁ ଉଦାହରଣ ଅନୁଯାୟୀ ବିସ୍ତାରିତ ରୂପରେ ପ୍ରକାଶ କର। ବିସ୍ତାରିତ ରୂପେ ପିଲେ, ଆମେ ବିସ୍ତାରିତ ରୂପ ଆମ ପାଇଁ ବି ମାନେ ନୂଆ ନୁହେଁ। ବିସ୍ତାରିତ ରୂପ ମଧ୍ୟ ଆମେ ଶିଖିକି ଆସିଛନ୍ତି। 32 ହଉ, 110 ହଉ, ହେଲା, 1020 ହଉ, କିନ୍ତୁ ଏଠି ବିସ୍ତାରିତ ରୂପ ଶିଖିବା ଦଶମିକ ଭଗ୍ନ ସଂଖ୍ୟାର। ପିଲେ ଦେଖ, 3.53, 3.53, ଏଇଟା ଦଶମିକ ପରେ ପିଲେ ଘରକୁ ଏପଟା ଏକକ ହିସାବରେ ଯାଏ, ସେଟା ଦଶାଂଶ ଶତାଂଶ ଯିବ। ତେଣୁ ତାକୁ ବିସ୍ତାରିତ ରୂପରେ 3 ପ୍ଲସ୍ ଏଇଟା ଦଶାଂଶ, 5 ବାଇ 10, ଏଇଟା ଶତାଂଶ, 3/100। ପିଲେ, ସେଇଭଳିଆ 7.15 କେତେ ହେବ ନା 7 ପ୍ଲସ୍ ଦଶାଂଶ, 1/10, ଶତାଂଶ, 5/100। ଏମିତି 29.042 କେତେ ହେବ? 29 ପିଲେ, ଏଇଟା କ'ଣ ଦଶକ ଘର, ତେଣୁ 20, 2 10 20, 9 1 9, ଯୁକ୍ତ ଏଇଟା 0/10 ଯିଏ 0, ଆଉ ତାପରେ 4/100, ତାପରେ 2/1000। ପିଲେ, ସେମିତି 502.001। ପିଲେ, ଏଇଟା 100 ଘର, ତେଣୁ 500, ଏଇଟା 10 ଘର, ତେଣୁ 0 ହେଲା, ଆଉ 2 1, ତେଣୁ 2, ପୁଣି 0 ଦଶାଂଶ 0। ପିଲା ମନେ ରଖ, 0 ଥିବ, 0 ଯଦି 100 ଘରେ ଥିବ, ହେଲା, ତିନିଟା 0 ଦେବା ନାହିଁ, ସେଇ ଗୋଟେ 0 ହେଲା। 0 ଦଶାଂଶ କହିଲେ 0/10 ଯା 0 ସେୟା, 0 ଶତାଂଶ କହିଲେ 0/100 ଯା 0 ସେୟା। ତେଣୁ 0 ହେଲା, ଯୁକ୍ତ 0, ଏଠି କେଉଁଠି ସହସ୍ରାଂଶ ଘରେ ଅଛି, ତେଣୁ 1/1000। ସେମିତି ପିଲା ଦେଖ, 1012.90925 ହେଲା, 1012.925। ପିଲା ଦେଖ, ଏଇଟା 1000 ଘର, ତେଣୁ 1000, ତାପରେ 0 ୟା ପାଇଁ, ତାପରେ 10 ଘର 10, ଯୁକ୍ତ 2 1 2, ଏଇଟା ଦଶାଂଶ, ଯୁକ୍ତ 9/10, 2/100, 5/1000। ବହୁତ ସହଜ ପାଠ ପିଲେ। ତୁମମାନଙ୍କର ପାଠ ହେଉନି ବୋଲି କିଏ କହୁଛି? ତୁମମାନଙ୍କର ଭଲ ପାଠ ହେବ। ହେଲା, ତୁମେ ଟିକେ ସେଇଭଳି ମନ ଦେଇ ଶୁଣ, ବୁଝ। ସବୁ ପିଲାର ପାଠ ହେବ, କୌଣସି ପିଲା ଖରାପ ନୁହଁ। କାହାର ବ୍ରେନ୍ ସ୍ମରଣ ଶକ୍ତି ନାହିଁ, ସେମିତି ପିଲା ଭାବିବ ନାହିଁ। ଭଗବାନ ସମସ୍ତଙ୍କୁ ସମାନ ଅଙ୍ଗ ଦେଇଛନ୍ତି। ତାକୁ ଆମେ ବିକାଶ କରିବା, ତାକୁ ଆମେ ଭଲ ଭାବେ ବନେଇବା, ପ୍ରୟୋଗ କରିବା ପିଲେ। ହେଲା, ପାଠ ହେଉନି ବୋଲି, ଗଣିତ ପାଠ ଭାରି କଷ୍ଟ, ବୁଝି ହେଉନି, ଏମିତି ମନୋବୃତ୍ତି କେବେ ରଖ ନାହିଁ। ଆଉ ଗଣିତ ପାଠରେ ଯିଏ ମଜିଯିବ ଥରେ, ସେ ସବୁବେଳେ କହିବ ମୁଁ ଗଣିତ କରିବି, ମୁଁ ଆଉ କିଛି ପଢ଼ିବି ନାହିଁ, ଖାଲି ମୋତେ ଗଣିତ ଦିଅନ୍ତେ କି। ନିଶ୍ଚିତ ପିଲେ, ପାଠରେ ବହୁତ ମଜା ଅଛି। ତୁମମାନେ ଅନ୍ୟ ଖେଳରେ ବର୍ତ୍ତମାନ ବ୍ୟସ୍ତ ରହୁଛ, ସେ ସବୁ ଏବେ ପାଠ ପଢ଼ାର ବୟସ। ତୁମେ ଏଇ ପାଠରେ ମଜିଯାଅ। ହେଲା, ପାଠକୁ ଗେମ୍ ଭଳିଆ ଭାବ। ଯେମିତି ଅନ୍ୟ କୌଣସି ଗେମ୍ରେ ତୁମେ ହଜି ଯାଉଛ, ମଜେଇ ଦେଉଛ ନିଜକୁ, ସେମିତି ପାଠ ପଢ଼ାରେ ନିଜକୁ ହଜେଇ ଦିଅ, ମଜେଇ ଦିଅ ପିଲେ, ବହୁତ ଆନନ୍ଦ ପାଇବ। ଆଉ ସେଇ ପାଠପଢ଼ା ଆନନ୍ଦ ହିଁ ତୁମକୁ ଭବିଷ୍ୟତରେ ବହୁତ ଭଲ ମଜା ଦେବ, ବହୁତ ଆନନ୍ଦ ଅନୁଭବ କରିବ ପିଲେ। ଯିବା ଆମେ, ଦଶମିକ ସଂଖ୍ୟାରେ ପରିଣତ କରି ଶୂନ୍ୟ ସ୍ଥାନ ପୂରଣ କର। ଦଶମିକ ସଂଖ୍ୟାରେ ପରିଣତ କରି ଶୂନ୍ୟ ସ୍ଥାନ ପୂରଣ କର। ପିଲେ ଦେଖ, ଏଠି ଦଶମିକ ସଂଖ୍ୟାରେ ଲେଖିବା। ହେଲା, ଗୋଟେ ଦେଇଛି, ସମସ୍ୟା ଦେଇଛି, ତାକୁ ଆମେ ଦଶମିକରେ ପ୍ରକାଶ କରିବା, ପଏଣ୍ଟ ଦେଇକି ଲେଖିବା। 33 ଦଶମିକ, ସରି, 23 ସେଣ୍ଟିମିଟର, ସେଣ୍ଟିମିଟର ଆଉ 33 ମିଲିମିଟର କହିଛି। ପିଲା, କେତେ ସେମି? ସେଣ୍ଟିମିଟର ପ୍ରକାଶ କରିବା ପାଇଁ କହିଛି। ତେଣୁ ବଡ଼ ଏକକ ଭିତରେ ବଡ଼ ଏକକ କିଏ? ସେଣ୍ଟିମିଟର। ପିଲେ ମନେ ରଖ, 1 ସେଣ୍ଟିମିଟର 10 ଏକ। ପିଲେ, 1 ସେଣ୍ଟିମିଟର ଲେଖିକି ରଖ ପିଲେ। 1 ସେଣ୍ଟିମିଟର ସମାନ 10 ମିଲିମିଟର। ହେଲେ ଲେଖିକି ରଖ। ହେଲା, ପିଲେ, 1 ସେଣ୍ଟିମିଟର 10 ମିଲିମିଟର। ବୁଝିହେଉଛି ପିଲେ? ବର୍ତ୍ତମାନ ଯିବା। ତେଣୁ ସେଇ ହିସାବରେ ଏଠି ବଡ଼ ଏକକ, ଏଠି ଛୋଟ ଏକକ ଅଛି। ହେଲା, ତାକୁ ସେ ମୋଟାମୋଟି ଭାବରେ ବଡ଼ ଏକକରେ କହିଛି ପ୍ରକାଶ କର। ନିଶ୍ଚିତ ଏଇ କ୍ଷେତ୍ରରେ ଦଶମିକ ଆସିବ। ହେଲା, ତେଣୁ ପିଲେ, ସେଇ ହିସାବରେ ଏଇଟା କେମିତି ହେଲା? 23.23 ସେମି 33 ମିଲିମିଟର। ତାକୁ କେତେ ସେମିର ହେବ ପିଲେ? ନା, ହିସାବ କରି ଦେଖିଲେ ଯଦି ଏକୁ ଆମେ କ'ଣ କରିବା ପିଲେ, ଏଇଠି ଟିକେ ସହଜ ପାଠ, ସହଜ, ତାକୁ ଆମେ ଟିକେ ବୁଝିଲେ ଆମକୁ ବହୁତ ଭଲ ଲାଗିବ। ପ୍ରଶ୍ନଟା ପିଲେ ଲେଖିଦେବା। 23 ସେମି, 23 ସେମି 33 ମିମି, 23 ସେମି 33 ମିମି ପିଲେ ରହିଛି। ହେଲା, ଏଇଠି ଆମେ କ'ଣ କରିବା ପିଲେ? ଦୁଇଟି ଉପାୟରେ ଅଛି। ଯଦି ଏକୁ ଆମେ, ଇଏ ସେଣ୍ଟିମିଟର ଅଛି, ଇଏ ମିଲିମିଟରରେ ଅଛି, କିନ୍ତୁ ପ୍ରଶ୍ନ ପଚାରିଛି କେତେ ସେମିରେ ପଚାରିଛି, ବଡ଼ ଏକକରେ ପଚାରିଛି। ହେଲା, ଦୁଇଟା କଥା। ଯଦି ଏକୁ, ଇଏ 23 ସେମିରେ ଅଛି ପିଲେ, ୟାକୁ ଯଦି ସେମିରେ ପ୍ରକାଶ କରିବା ପିଲେ, ଏଇଟା କେତେ ହେବ? କେତେ ହେବ ଏଇଟା? 3.3 ସେମି ହେବ। କେତେ ପିଲେ ହେବ? 3.3 ସେମି। ହେଲା, କାହିଁକି ନା ଯେମିତି ଏଇଟା ହେଉଛି 33 ମିମିଟା ସେଣ୍ଟିମିଟର କଲେ 10 ହରିବା। କାହିଁକି? ଆଗରୁ କହିଛି 1 ସେଣ୍ଟିମିଟର 10 ମିଲିମିଟର। ତେଣୁ ଏହାକୁ 10ର ହରିଲେ 33/10 ଯେ ଦଶମିକ ପ୍ରକାଶ କଲେ କେତେ ହେବ? 3.3। ତାହେଲେ 23 ଇଏ 3 କେତେ ହେଲା ପିଲେ? 23 ସେମି, ଇଏ 3.3 ସେମି। ସେଇ ଦଶମିକର ମିଶାଣ 23 3 26, 26.3 ସେମି, 26.3 ସେମି। ଇଏ ଗୋଟେ ଦୃଷ୍ଟିରୁ ପିଲେ ଆମେ ବାହାର କଲେ ବା ଅର୍ ଆଉ ଗୋଟେ ଉପାୟ ପିଲେ କେମିତି ଅଛି ନା, ଦେଖ, 23 ସେମିଟା ତାକୁ ଯଦି ମିମିରେ ପଚାର, 1 ସେଣ୍ଟିମିଟରଟା କେତେ? 10। ତେଣୁ 23 ସେମିଟା କେତେ? 2300 କ'ଣ ହେବ ପିଲେ? ମିମି। ଇଏ ଏଠି ଅଛି 33 ମିମି, 33 ମିମି। ହେଲା, ଯୁକ୍ତ କରିବା ପିଲେ, ତାହେଲେ କେତେ? ଏତିକି ମିମି, ଏତିକି କେତେ ମିମି ପିଲେ? 3 6 2। ୟାକୁ ଯେତେବେଳେ 263 ମିମି କି ସେମିରେ ପ୍ରକାଶ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ପୁଣି 10ରେ ହରିବାକୁ ପଡ଼ିବ। ୟାକୁ 10ରେ ହରିଲେ ପିଲେ, ୟାକୁ ଯଦି ଦଶମିକରେ ପ୍ରକାଶ କରିବା କ'ଣ ହେବ ନା, 26.3 ଆସିବ। କେତେ ପିଲେ? 26.3। ତ 26.3 କ'ଣ ହେଲା? ସେମି ହେଲା। ଆଉ 26.3 ସେମି ହେଲା। ବୁଝି ହେଉଛି ପିଲେ? ସେହିପରି ଆମେ ଯିବା 5 ମିଟର 75, 5 ମିଟର 75 ସେମି। ୟାକୁ ପିଲେ ମିଟର, ଏଇଟା ବଡ଼ ଏକକଟା କ'ଣ ଅଛି? ମିଟର। ମିଟର ରହିବ। ରହିଲେ ଯଦି ଯେତେବେଳେ ବଡ଼ ଏକକଟା ପଚାରିବ, ସେତେବେଳେ ନିଶ୍ଚିତ ଦଶମିକ ଆସିବ। ହେଲା, ତେଣୁ ପିଲେ 5 ମିଟର, ତେଣୁ 5.75 ସେମି, ତେଣୁ 0.75, ତେଣୁ 5.75 ମିଟର ହେବ। ହେଲା, ଏକୁ ଯଦି ଏକ୍ସପ୍ଲାନ୍ କଲେ, ଯେମିତି ପିଲେ ମୁଁ ଏଇଟା ତୁମକୁ ଏକ୍ସପ୍ଲାନ୍ କଲି, ଠିକ୍ ସେମିତି ଏକୁ ଏକ୍ସପ୍ଲାନ୍ କରିବାକୁ ପଡ଼ିବ। କାରଣ 5 ମିଟର ଯଦି ଏକୁ ଯଦି ଦଶମିକରେ ପ୍ରକାଶ କରିବି, ତାହେଲେ କେତେ ହେବ? ମିଟରରେ ପ୍ରକାଶ କଲେ 75/100 ବା 0.75, ଇଏ ହେଉଛି 5, ତେଣୁ ମିଶାଇଲେ 5.75। ବା ଯଦି ଏକୁ ମିଟରକୁ ସେଣ୍ଟିମିଟର ପ୍ରକାଶ କରିବେ, 500 ଯୁକ୍ତ 75, 575 ସେମି। ତାକୁ ମିଟରରେ ପ୍ରକାଶ କରିଲେ ହରଣ 100, ଯାହାକୁ ଦଶମିକ ପ୍ରକାଶ କଲେ 5.75 ହେବ ପିଲେ। ବୁଝିହେଉଛି? ତାପରେ ଯିବା 1072 ଟଙ୍କା 68 ପଇସା। ହେଲା ପିଲେ, ଏଇଟା ଟଙ୍କା, ଏଇଟା ପଇସା। ବଡ଼ ଏକକଟା ପଚାରିଛି, ନିଶ୍ଚିତ ଦଶମିକ ଥିବ। ପଇସାଟା 1 ଟଙ୍କା କେତେ ପଇସା ପିଲେ? 100 ପଇସା। ବହୁତ ସହଜ, ତମେ ସବୁ ଜାଣିଛ, ସେଥିପାଇଁ କହିଦେଉଛ। 1 ଟଙ୍କା 100 ପଇସା। ଏଇଟା ଆମେ ଟଙ୍କା ଡେଲି ଆମେ ଗଣୁଛନ୍ତି, ଦେଖୁଛନ୍ତି। ଆଉ ତମେ ଭାବୁଥିବ ସାର୍ ଏଇ ସହଜିଆ ପ୍ରଶ୍ନ ପଚାରୁଛନ୍ତି। ନାଇଁ ପିଲେ, କିଛି ପିଲା ଅଛନ୍ତି 1 ଟଙ୍କା କେତେ ପଇସା ମଧ୍ୟ କହିପାରିବେ ନାହିଁ। ଭାରି ଦୁଃଖ ଲାଗେ। ସେମାନେ ମନ ଦେଇ ଶୁଣନ୍ତିନି, ବୁଝନ୍ତିନି, ସେଇଥିପାଇଁ ଭୁଲି ଯାଆନ୍ତି। ହେଲା ପିଲେ, ସେମିତି ତମେ କରିବନି କେବେ। ତେଣୁ ଏଠୁ 1072 ଟଙ୍କା 68 ପଇସା, ସରି, 68 ପଇସା। ତେଣୁ ଟଙ୍କା ଅଛି। ହେଲା, ତେଣୁ 1072 ଟଙ୍କା ହେଲା, ଦଶମିକ ହେଲା। 68 ପଇସା, ତେଣୁ 68। ତେଣୁ 1072.68 ପିଲେ ଟଙ୍କା ହେଲା। 15 କିଲୋଗ୍ରାମ 750 ଗ୍ରାମ। ପିଲେ, 1 କିଲୋଗ୍ରାମ ସେଇଭଳିଆ କେତେ ଗ୍ରାମ? କେତେ? 1000। ଭେରି ଗୁଡ଼, 1000 ଗ୍ରାମ। ତେଣୁ ଏଇଟା କି ଗ୍ରାରେ ପଚାରୁଛି? ବଡ଼ ଏକକ ନିଶ୍ଚିତ ହେଉଛି। ତେଣୁ 15 ଯେଉଁଠି ଅଛି, ତେଣୁ 15 କି ଗ୍ରା, ଏଠି କି ଗ୍ରା କହିଛି, ତେଣୁ 15 ପାଖରେ ବିନ୍ଦୁ ଦେବା। 750 ଗ୍ରାମ ଆମେ ଜାଣିଛନ୍ତି, ତାକୁ ଯଦି କିଲୋଗ୍ରାମରେ ପ୍ରକାଶ କରିବା, ତାହେଲେ 1000 ହରିବା। ତେଣୁ 750କୁ 1000 ହରିଲେ କେତେ ଆସିବ? 0.75 ଆସିବ। କେତେ? 0.75। ତେଣୁ ତାକୁ ମିଶାଇ ଦେଲେ 15.750। ଶୂନ ପିଲେ ଲେଖିବା ଯାହା, ନ ଲେଖିବା ସେଇଆ। ଯେହେତୁ ଏଇଟା ତୁମକୁ ଜାଣିବା ପାଇଁ, 1000 କିଲୋଗ୍ରାମଟା 1000 ପର୍ଯ୍ୟନ୍ତ ତିନିଟି ଦଶମିକ ପରେ ତିନିଟା ଅଙ୍କ ଯାଉଛି, ସେଇଥିପାଇଁ 750 ଲେଖିଲି। ହେଲା, ଯଦି ଏଠି 750 ନ ହେଇକି ଯଦି 755 ହେଇଥାନ୍ତା, ତାହେଲେ ସେଇଭଳିଆ 0.755 ହେଇଥାନ୍ତା ଆଉ। ହେଲା, ହେଲେ ଏଇଟା 15.75 ଲେଖିଲେ ଚଳିବ, 15.750 ଲେଖିଲେ ଚଳିବ, ବଡ଼ ଭୁଲ ହେବ ନାହିଁ। ହେଲା, ଡାହାଣ ପଟରେ ଶୂନ, କାରଣ ଯେତେବେଳେ ଏଇଟା କିଲୋଗ୍ରାମ ଲେଖା ହେଇଛି, ତାହେଲେ ହେଉଛି ଆମେ ଜାଣିପାରିବା ଯେ ଏଇଟା କେତେ? 15 କିଲୋଗ୍ରାମ 750 ଗ୍ରାମ। ହେଲା, ତାପରେ ଯିବା 5070 ଟଙ୍କା 5 ପଇସା। ସେମିତି ପିଲେଟେ ଟଙ୍କା ଅଛି, ତେଣୁ 5070 ଯେଉଁଠି ହେଲା, ସେଇଠି ବିନ୍ଦୁ ଦେବା, ଦଶମିକ ବିନ୍ଦୁ, 5 ପଇସା। ତାହେଲେ 1 ଟଙ୍କାଟା କେତେ ପଇସା ପିଲେ? ସେଇ ପୁରୁଣା ପାଠ, 100 ପଇସା। 5 ପଇସାଟା କେତେ ଟଙ୍କା ହେବ? 5/100, 100 ଭାଗରୁ 5 ଭାଗ। ତେଣୁ କେତେ ଆସିବ? 0.05। ତେଣୁ 0.05। ତାହେଲେ 5070.05 କ'ଣ ପିଲେ? ଟଙ୍କା ରହିଲା। ବୁଝିବୁଝି ପିଲେ, ଏଇ ଥିଲା ତୁମର କାର୍ଯ୍ୟଫର୍ଦ୍ଦ, ଆଜିର କାର୍ଯ୍ୟଫର୍ଦ୍ଦ। ମୁଁ ଆଶା କରୁଛି ଏ କାର୍ଯ୍ୟଫର୍ଦ୍ଦଟିକୁ ସମସ୍ତେ ଭଲ ଭାବେ ଶୁଣିଥିବ, ମନ ଦେଇ ଶୁଣିଥିବ, ବୁଝିଥିବ। ପିଲେ, ତୁମେ ତୁମ କାର୍ଯ୍ୟଫର୍ଦ୍ଦରେ ଏହାକୁ ଭଲ ଭାବେ ବୁଝି ଲେଖିବ। ଆଜିର କ୍ଲାସ୍କୁ ଏଇଠି ରଖୁଛି। ତୁମେ ସହଯୋଗ କରୁଥିବାରୁ ତୁମକୁ ପିଲେ ବହୁତ ଧନ୍ୟବାଦ। ଆଉ ପିଲେ, ବିଶେଷ କରି କହୁଛି, ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିଭଳି ସୁନ୍ଦର ସୁନ୍ଦର ମୁଁ କ୍ଲାସ୍ ଆଗକୁ ନେଇକି ଆଣିବି, ଯାହାଫଳରେ ତୁମେ ଘରେ ବସି ତୁମର ଡାଉଟ୍ କ୍ଲିୟର୍ କରିପାରିବ ଆଉ ନିଶ୍ଚିତ କିଛି ନୂଆ କଥା ଶିଖିପାରିବ, ତୁମର ଜ୍ଞାନକୁ ବୃଦ୍ଧି କରିପାରିବ। ଏତିକିରେ ମୁଁ ସହାୟକ ହୋଇପାରିବି ବୋଲି ଭାବୁଛି। ଧନ୍ୟବାଦ।